ଇଶାକ ମୁଣ୍ଡା କହିବେ, ଯେଉଁ ଆହ୍ୱାନ ବା ଯେଉଁ ଚ୍ୟାଲେଞ୍ଜ, ସେ ପ୍ରଥମରେ ନିଜ ସଂଘର୍ଷ ଜୀବିକା ପାଇଁ ଯେଉଁ ସଂଘର୍ଷ କରୁଥିଲେ, ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଆପଣ କ'ଣ ଦେଖୁଛନ୍ତି? ଓଡ଼ିଶାରେ ଆମେ ସମସ୍ତେ କହୁଛେ ଓଡ଼ିଶା ଆଗକୁ ବଢ଼ିବା ଦରକାର, ଓଡ଼ିଶା ଆଗକୁ ବଢ଼ିଲେ ଭାରତ ଆଗକୁ ବଢ଼ିବ, ଓଡ଼ିଶା ସମୃଦ୍ଧ ହେଲେ ଭାରତ ସମୃଦ୍ଧ ହେବ। ଜଣେ ଓଡ଼ିଆ ନାଗରିକ ହିସାବରେ ଆପଣ କ'ଣ ଦେଖୁଛନ୍ତି, କ'ଣ ଚ୍ୟାଲେଞ୍ଜ ଅଛି ଆମ ପାଇଁକି ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ, ଯେଉଁ ଯାହାକୁ ଆପଣ ବିଲଙ୍ଗ କରୁଛନ୍ତି, ଯେଉଁ ଏରିଆକୁ ଆପଣ ବିଲଙ୍ଗ କରୁଛନ୍ତି, ଲୋକମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚିଯାଉଛି, ଲୋକମାନେ ଖୁସିରେ ଅଛନ୍ତି ସମସ୍ତେ, ନା କେଉଁଠି କେଉଁଠି ଅସୁବିଧା ରହୁଛି ବୋଲି ଆପଣ ଦେଖୁଛନ୍ତି? ଓଡ଼ିଶା ତ ଆଗକୁ ବଢ଼ିବାର ଦରକାର, ଆଉ ଯେନ୍ ଯେନ୍ ଜାଗାରେ ସୁବିଧା ନାହିଁ ପହଞ୍ଚି ପାରବାର, ଗ୍ରାମାଞ୍ଚଳ କଥା ମୁଁ ଆପଣଙ୍କୁ ପଚାରୁଛି, ସେ ଜାଗାରେ ସୁବିଧା ପହଞ୍ଚିବାର ଜରୁରୀ ଅଛେ, ଆଉ ଲୋକଙ୍କ ପାଖରେ କାମ ପହଞ୍ଚୁଛି। ଯଦି ଲୋକଙ୍କ ପାଖରେ କାମ ପହଞ୍ଚନ୍ତା ତାହେଲେ ବୋଧ ହୁଏ ଲୋକେ ଦାଦନ ଯାଆନ୍ତେ ନାହିଁ ଖଟିବା ପାଇଁ, ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ଏସବୁ ନୂଆପଡ଼ା, ଏଇ ଜିଲ୍ଲାରୁ ଆପଣମାନେ ଦେଖୁଥିବେ କାମ ପାଉନାହାନ୍ତି, ଦାଦନ ଖଟିବା ପାଇଁ ବାହାର ରାଜ୍ୟ ଯାଉଛନ୍ତି। ଆମର ସେଠି ବି ଏନ୍ତା ଅଧା ଅଧା ଜାଗାରେ ବାହାରକେ କାମ କରି ପଲେଇ ଯାଉଛନ୍, କାମ ସେମାନେ ପାଇ ନାଇଁ ପାରବାର, ତ କାମ ଯଦି ମିଲ୍ବା ବେଲେ କାହିଁ ନାଇଁ ଯାଉନ୍, ସେଠାନୁ କାମ କରିକିନା ପରିବାରକେ। ଆପଣ ଯଦି ନିଜେ ହିସାବ କରିବେ ସାଧାରଣ ଲୋକଟିଏ ପାଖରେ କ'ଣ କ'ଣ ସବୁ ଅଛି ଯେ ନିଜକୁ ସେ ନିଜେ ସବୁ ବଞ୍ଚିଲେ ସମୃଦ୍ଧ ହେବ, ମାନେ ରାଜ୍ୟ ସମୃଦ୍ଧ ହେବ, ଦେଶ ସମୃଦ୍ଧ ହେବ, ଦାଦନ ଯେମିତି ଗୋଟେ ସମସ୍ୟା, ଗ୍ରାମାଞ୍ଚଳରେ ଆଉ କ'ଣ ସମସ୍ୟା ଆପଣ ଦେଖୁଛନ୍ତି ଯାହା ଦୂର ହେବା ଦରକାର? ଏବଂ ଆମେ କହୁଛେ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ହେବାର 100 ବର୍ଷ ପୂର୍ତ୍ତି ପାଳନ କରିବା, ଏଇ ଯେଉଁ 13 ବର୍ଷରେ କ'ଣ ସବୁ ସମସ୍ୟା ଆପଣ ଦେଖୁଛନ୍ତି ଅଛି ଆପଣଙ୍କ ପାଖରେ? ସମସ୍ୟା ବେଶୀ ମୁଇଁ ଯାହା ଦେଖୁଛେ ପାଣିର ସମସ୍ୟା ଅଛି ବେଶୀ, ଆଉ ଏବେ ବି ଲୋକେ ଚୁଆ ପାଣି ପିଉଛନ୍ତି ଗ୍ରାମାଞ୍ଚଳରେ ଅନେକ ଜାଗାରେ। ହଁ, ରାସ୍ତା ଏବେ ନଳକୂଆ ଅଛି ହେଲେ ପାଣି ଅଟି ଯାଉଛି, ତ ସେଥିରେ ସମସ୍ୟାକେ ଦେଖବାର ଅଛି। ଆଉ ଆଉ କ'ଣ ଦେଖୁଛନ୍ତି? ରାସ୍ତା କାମ ପାଉନାହାନ୍ତି ଲୋକେ। ହଁ, ରାସ୍ତା ଆଉ ରାସ୍ତା ନାହିଁ ହେବାର, ଗାଁରୁ ରାସ୍ତା ନାହିଁ, ପାଣି ନାହିଁ। ହଁ, ଗାଁରୁ ମେନ୍ ରୋଡ଼କେ ଯାଉଛନ୍, ଆମଟା ତ ଏବେ କଂକ୍ରିଟ୍ ହେଇଗଲାନ, ବାକି ଅଧା ଗାଁରେ ଯେନ୍ଟାକି ଜଙ୍ଗଲ ଏରିଆରେ ରହୁଛି ଗାଁ ମାନେ, ସେଠୁ ମେନ୍ ରୋଡ଼କେ ଯିବା ପାଇଁ ରାସ୍ତା ନାହିଁ।